Welcome back to our all teacher friend. ଆଜିର ଭିଡ଼ିଓରେ ଆମେ ଶିକ୍ଷଣ ସୋପାନ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ରେଜିଷ୍ଟରକୁ ଫିଲ୍ କରିବା। ପ୍ରଥମ ଶ୍ରେଣୀର ଭିଡ଼ିଓଟାକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନଭେମ୍ବର ମାସର ଭାଷାର ମୁଁ ଶିକ୍ଷଣ ସୋପାନ ରେଜିଷ୍ଟର ଫିଲ୍ଅପ୍ କରିଛି। ଆପଣ ଏଠି ଦେଖିଦିଅନ୍ତୁ, ଆମର 2 ଜଣ ଶିକ୍ଷାର୍ଥୀ ଅଛନ୍ତି, ସେହି ହିସାବରେ ମୁଁ ଏଠି ଲେଖିଛି। ଆପଣ ଏହାର ସ୍କ୍ରିନସଟ୍ ନେଇ ଏଇଭଳି ଭାବରେ ଆପଣ ଲେଖିପାରିବେ। ଆପଣଙ୍କ ଛାତ୍ରଛାତ୍ରୀ ସଂଖ୍ୟା ଯେତିକି ଥିବେ, ସେଇ ହିସାବରେ ଆପଣ ଲେଖିପାରିବେ। ଯେଉଁ ରେଡ଼୍ କଲର୍ର ଟ୍ରାଇଙ୍ଗେଲ୍ ଅଛି, ସେଇଟା ପିଲା ଶିକ୍ଷଣ ଦକ୍ଷତା ହାସଲ କରିପାରିନାହାନ୍ତି। ବ୍ଲାକ୍ କଲର୍ର ପ୍ଲସ୍ ବଟନ୍ରେ ପିଲା ଶିକ୍ଷକଙ୍କ ସହାୟତା ନେଇ ବା ଶିକ୍ଷୟିତ୍ରୀଙ୍କ ସହାୟତା ନେଇ ଶିକ୍ଷଣ ଦକ୍ଷତା ହାସଲ କରିପାରୁଛନ୍ତି। ଆଉ ବ୍ଲୁ କଲର୍ର ଷ୍ଟାର୍ ମାର୍କ ହେଲା ପିଲା ନିଜସ୍ୱ ଭାବରେ ଶିକ୍ଷଣ ଦକ୍ଷତା ହାସଲ କରିପାରୁଛନ୍ତି। ତାପରେ ଆଗାମୀ କାର୍ଯ୍ୟପନ୍ଥା ଯେଉଁ, ସେ ବି ମୁଁ ଏଠି ଲେଖିଦେଇଛି। ଆଗାମୀ କାର୍ଯ୍ୟ ଯୋଜନା କ'ଣ ରହିଛି ସେ ପିଲାମାନଙ୍କ ପାଇଁ। ଯଦି ପିଲା ଲଗାତାର 2 ମାସ ପର୍ଯ୍ୟନ୍ତ ରେଡ଼୍ ଟ୍ରାଇଙ୍ଗଲ୍ ଚିହ୍ନରେ ହିଁ ରହୁଛନ୍ତି, ତାହେଲେ ଆପଣ ସିଆର୍ସିସିଙ୍କ ସହାୟତା ନିଅନ୍ତୁ ଏବଂ ଆଗକୁ ଚାଲି ଡାଏଟ୍ର ମଧ୍ୟ ସହାୟତା ନେଇପାରିବେ। ତ ଗଣିତର ଶିକ୍ଷଣ ସୋପାନ ମଧ୍ୟ ମୁଁ ଏଠି ଫିଲ୍ଅପ୍ କରିସାରିଛି। ଆପଣ ଏଠି ଦେଖିଦିଅନ୍ତୁ, ପ୍ରଥମ ଶ୍ରେଣୀର ଭାଷା ଓ ଗଣିତର ସ୍କ୍ରିନସଟ୍ ନେଇକି ଆପଣ ଏଇଭଳି ଢାଞ୍ଚାରେ ଲେଖିପାରିବେ। ଯଦି କିଛି ଡାଉଟ୍ ରହୁଛି ଆପଣଙ୍କର, ଆପଣ କମେଣ୍ଟ କରିପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଗାମୀ କାର୍ଯ୍ୟ ଯୋଜନା ମଧ୍ୟ ଏଠି ଲେଖି ଦିଆହେଇଛି। ସବା ତଳ ଧାଡ଼ିରେ ଯେଉଁ ଟିକେ ରେକ୍ଟିଫାଇ କରାହେଇଛି, ସେଇଟା ବିଭିନ୍ନ ଲେଖା ହେଇଛି, ସେଇଟା ଦେଖିପାରିବେ ଆପଣ। ସ୍କ୍ରିନସଟ୍ ନେଇ ଆପଣ ଆରାମସେ ଏଠି ଲେଖିପାରିବେ। ଢାଞ୍ଚା ଏଇଭଳି ହେବ। ଏଇଭଳି ଆପଣ ଆଗାମୀ କାର୍ଯ୍ୟ ଯୋଜନା ଲେଖିପାରିବେ। ନଭେମ୍ବର ମାସର ଶିକ୍ଷଣ ସୋପାନ ରେଜିଷ୍ଟର ମୁଁ ଫିଲ୍ଅପ୍ କରିସାରିଛି, ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଭିଡ଼ିଓଟାକୁ ଲାଇକ୍ ସେୟାର କରନ୍ତୁ ଏବଂ ସ୍କ୍ରିନସଟ୍ ନେଇ ଆପଣ ଏଇଭଳି ଭାବରେ ନିଜ ବିଦ୍ୟାଳୟର ଲେଖିପାରିବେ। ଯଦି କିଛି ଫିଡ଼ବ୍ୟାକ୍ ଦେବାର ଅଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ। Thanks for watching.